ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ମୁଁ ଠାକୁରଙ୍କୁ ପ୍ରଣାମ କରିଥିଲି। ଆଉ ଆମ ଘରେ ଶାଳଗ୍ରାମ ଥିବା କଥା ଶୁଣିଲେ ମୋ ମନ ବହୁତ ଖୁସି ଲାଗେ। ଶାଳଗ୍ରାମ କେବଳ ଗୋଟେ ପଥର ନୁହେଁ, ଏହା ଭଗବାନ ବିଷ୍ଣୁଙ୍କ ପବିତ୍ର ସ୍ୱରୂପ ବୋଲି ମନାଯାଏ। ପ୍ରତିଦିନ ଆମ ବାବା ସକାଳୁ ସ୍ନାନ ପରେ ଶାଳଗ୍ରାମକୁ ପବିତ୍ର ଜଳରେ ସ୍ନାନ କରାଇଥାନ୍ତି ଆଉ ତୁଳସୀ ପତ୍ର ଆଉ ଫୁଲ ଦେଇ ପୂଜା କରାଇଥାନ୍ତି। ଆଜି ବ୍ରେକଫାଷ୍ଟରେ ମୁଁ ଗରମ ଗରମ ପିଠା ସହିତ ମଟର ତରକାରୀ ଖାଇଥିଲି। ସକାଳୁ ସକାଳୁ ଏମିତି ଟ୍ରାଡିସନାଲ ଖାଦ୍ୟ ଖାଇ ମନଟା ଖୁସି ହେଇଗଲା ଆଉ ପୁରା ଦିନଟା ପୁରା ଏନର୍ଜି ମିଳିଗଲା। ଆଜି ଲଞ୍ଚରେ ପୋଡାପୋଡି ଖାଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ବାଇଗଣ ଆଉ ଟମାଟୋକୁ ପୋଡି। ଅନ୍ୟପଟେ ଭାତ, ଫୁଲକୋବି ଆଳୁ ତରକାରୀ, ଛୁଇଁ ଆଳୁ କଲରା ଚଡ଼ଚଡ଼ି ଆଉ ଭେଣ୍ଡି ଗୋଟା ଭଜା କରିଥିଲି। ଆଜି ସନ୍ଧ୍ୟାବେଳେ ମୁଁ ରେଡି ହେଇ ହଜବେଣ୍ଡଙ୍କ ସହିତ ଟିକେ ମାର୍କେଟ ପଳେଇଥିଲି ବୁଲିବା ପାଇଁ। ଆଉ ମାର୍କେଟ ଯାଇ ମୁଁ ଗରମ ଗରମ ଚାଉମିନ ଖାଇଥିଲି ଆଉ ହଜବେଣ୍ଡ ଏଗ ରୋଲ ଖାଇଥିଲେ। ଏମିତି ଛୋଟ ଛୋଟ ମୋମେଣ୍ଟ ଆଉ ଟାଇମ ସ୍ପେଣ୍ଡ କରିବା ସତରେ ଲାଇଫର ସବୁଠୁ ସୁନ୍ଦର। ଘରକୁ ଆସିବା ପରେ ରାତ୍ରି ଭୋଜନରେ ମମି ବନାଇଥିଲେ ଚକୁଳି ପିଠା ସହିତ ଲଭ ବୁଟ ତରକାରୀ। ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।